Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଡେଲି ୟୁଜ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା। Our first sentence is, ଆମର ଗୋଟିଏ ଆମ୍ବ ଗଛ ଅଛି। ଆମର ଗୋଟିଏ ଆମ୍ବ ଗଛ ଅଛି। ଏହାର ଇଂଲିଶ ମିନିଂ ହେବ, We have a mango tree. We have a mango tree. Next sentence is, ଆସ, ମୁଁ ତୁମକୁ ଆମ ଆମ୍ବ ଗଛ ଦେଖାଇବି। ଆସ, ମୁଁ ତୁମକୁ ଆମ ଆମ୍ବ ଗଛ ଦେଖାଇବି। ଏହାର ଇଂଲିଶ ମିନିଂ ହେବ, I will show you our mango tree. I will show you our mango tree. Next sentence is, ତୁମର ଆମ୍ବ ଗଛ ବହୁତ ବଡ଼। ତୁମର ଆମ୍ବ ଗଛ ବହୁତ ବଡ଼। ଏହାର ଇଂଲିଶ ମିନିଂ ହେବ, Your mango tree is very big. Your mango tree is very big. Next sentence is, ଏହି ଗଛରେ ବହୁତ ଆମ୍ବ ଫଳେ। ଏହି ଗଛରେ ବହୁତ ଆମ୍ବ ଫଳେ। ଏହାର ଇଂଲିଶ ମିନିଂ ହେବ, Many mangoes grow on this tree. Many mangoes grows on this tree. Next sentence is, ମୋ ବାପା ଏହି ଗଛ ଲଗାଇଥିଲେ। ମୋ ବାପା ଏହି ଗଛ ଲଗାଇଥିଲେ। ଏହାର ଇଂଲିଶ ମିନିଂ ହେବ, My father planted this tree. My father planted this tree. Next sentence is, ମୁଁ ଏହି ଗଛର ଆମ୍ବ ପସନ୍ଦ କରେ। ମୁଁ ଏହି ଗଛର ଆମ୍ବ ପସନ୍ଦ କରେ। ଏହାର ଇଂଲିଶ ମିନିଂ ହେବ, I like mangoes from this tree. I like mangoes from this tree. Next sentence is, ଏହି ଗଛର ଆମ୍ବ ବହୁତ ମିଠା। ଏହି ଗଛର ଆମ୍ବ ବହୁତ ମିଠା। ଏହାର ଇଂଲିଶ ମିନିଂ ହେବ, This tree's mangoes are very sweet. This tree's mangoes are very sweet. Next sentence is, ଆମେ ଖରା ଦିନରେ ବହୁତ ଆମ୍ବ ଖାଉ। ଆମେ ଖରା ଦିନରେ ବହୁତ ଆମ୍ବ ଖାଉ। ଏହାର ଇଂଲିଶ ମିନିଂ ହେବ, We eat a lot of mangoes on hot days. We eat a lot of mangoes on hot days. Next sentence is, ଚାଲ ମିଶିକି କିଛି ଆମ୍ବ ତୋଳିବା। ଚାଲ ମିଶିକି କିଛି ଆମ୍ବ ତୋଳିବା। ଏହାର ଇଂଲିଶ ମିନିଂ ହେବ, Let's pick some mangoes together. Let's pick some mangoes together. Next sentence is, ଏହି ଆମ୍ବ ଗଛ ବହୁତ ଛାଇ ଦିଏ। ଏହି ଆମ୍ବ ଗଛ ବହୁତ ଛାଇ ଦିଏ। ଏହାର ଇଂଲିଶ ମିନିଂ ହେବ, This mango tree gives a lot of shade. This mango tree gives a lot of shade. ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।